ବଙ୍ଗୋପସାଗରରେ ଘନେଇଲା ପୁଣି ବାତ୍ୟା ଆଶଙ୍କା, ଓଡ଼ିଶାରେ ପଡ଼ି ନପାରେ ପ୍ରଭାବ। ହଁ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ପୁଣି ବାତ୍ୟା ଆଶଙ୍କା ଘନେଇଛି। 24 ତାରିଖ ବେଳକୁ ଏଠାରେ ବାତ୍ୟା ସୃଷ୍ଟି ହୋଇପାରେ, କିନ୍ତୁ ଓଡ଼ିଶାକୁ କୌଣସି ପ୍ରଭାବ ନାହିଁ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ସେ କହିଛନ୍ତି, ସୁମାତ୍ରା ପାଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣବଳୟ ସୃଷ୍ଟି ହୋଇଛି। ଏହା ଆହୁରି ଘନୀଭୂତ ହେବ। 22 ତାରିଖର ଲଘୁଚାପ ରୂପ ନେଇପାରେ। 26ରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟା ବା 26 ତାରିଖ ସୁଦ୍ଧା ଏହା ବାତ୍ୟାରେ ପରିଣତ ହୋଇପାରେ। 29 ତାରିଖ ବେଳକୁ ଏହା ତାମିଲନାଡୁ ଉପକୂଳ ଛୁଇଁପାରେ ବୋଲି ସେ କହିଛନ୍ତି। ତେବେ ଓଡ଼ିଶା ଉପରେ ଲଘୁଚାପର ପ୍ରଭାବ ପଡ଼ିବନି। 27ରୁ 30 ତାରିଖ ଭିତରୁ ବାୟୁର ଦିଗ ବଦଳିବ। ରାଜ୍ୟକୁ ଉତ୍ତର ପୂର୍ବ ଦିଗରୁ ପବନ ବହିପାରେ। 27ରୁ 29 ତାରିଖ ଯାଏଁ ଦକ୍ଷିଣ ଉପକୂଳରେ ଓ 29ରୁ 30 ତାରିଖ ଯାଏଁ ଆଭ୍ୟନ୍ତରରେ ପାଗ ମେଘ ରହିପାରେ। କୁହୁଡ଼ି ବି ଦୃଶ୍ୟମାନ ହେବ। ଉପକୂଳ ଓଡ଼ିଶାରେ 22ରୁ 24 ତାରିଖ ଯାଏଁ ସାମାନ୍ୟ କୁହୁଡ଼ି ଏବଂ 27ରୁ 29 ତାରିଖ ଯାଏଁ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। ଅନ୍ୟ ମଡେଲର ଅନୁସାରେ ବି ଓଡ଼ିଶା ଉପରେ ବାତ୍ୟା କୌଣସି ପ୍ରଭାବ ପଡ଼ିବନି ବୋଲି ସେ କହିଛନ୍ତି। ଆଗକୁ କୁହୁଡ଼ି ଓ ବାୟୁର ଆର୍ଦ୍ରତା ବଢ଼ିବା ଯୋଗୁଁ ବିଭିନ୍ନ ଫସଲରେ ରୋଗ ପୋକ ବଢ଼ିବା ସମ୍ଭାବନା ଅଛି। ଜହୁ ପୋକ ଓ ପତ୍ରକିଆ ପୋକର ପ୍ରାଦୁର୍ଭାବ ବଢ଼ିପାରେ। ଏଥିପାଇଁ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଆସନ୍ତା 24 ତାରିଖ ଯାଏଁ ରାଜ୍ୟରେ ଉଭୟ ରାତି ଓ ଦିନ ତାପମାତ୍ରା ଅପରିବର୍ତ୍ତିତ ରହିବ। 22 ଓ 23 ତାରିଖରେ ଭୁବନେଶ୍ୱର ଓ ସଂଲଗ୍ନ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 0.5 ଡିଗ୍ରୀ ବଢ଼ିପାରେ। ଦକ୍ଷିଣ ଆଭ୍ୟନ୍ତରରେ କନ୍ଧମାଳ ଓ ଗଜପତି ଜିଲ୍ଲାର ରାତ୍ରି ତାପମାତ୍ରା 1 ଡିଗ୍ରୀ କମିପାରେ ବୋଲି ଡକ୍ଟର ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଜି ଉଦୟଗିରିରେ ବୁଧବାର ପାରଦ ସବୁଠୁ ଅଧିକ ଖସିଛି। ଏଠାରେ ରାତି ତାପମାତ୍ରା ସର୍ବନିମ୍ନ 6.2 ଡିଗ୍ରୀ ରେକର୍ଡ ହୋଇଛି। ଫୁଲବାଣୀରେ ତାପମାତ୍ରା 9 ଡିଗ୍ରୀ ରେକର୍ଡ ହୋଇଛି। 18 ସହରର ରାତି ତାପମାତ୍ରା 15 ଡିଗ୍ରୀ ତଳେ ରହିଛି।